ମୋତେ ଶେଷ ଥର ପାଇଁ ଦେଖି ନିଅନ୍ତୁ। କିଛି ସମୟ ପରେ ମୁଁ ମରିବା ପାଇଁ ଯାଉଛି। ସେମାନେ ମୋତେ ମାରିଦେବେ। ଲାଇଭ ଭିଡିଓରେ ଏମିତି କହିବା ପରେ ହତ୍ୟାର ଶିକାର ହେଲେ ଯୁବକ। ମାରିଦେବେ ବୋଲି କହୁ କହୁ ସତରେ ମାରିଦେଲେ ପରିବାର ଲୋକେ। ବଞ୍ଚିବା ପାଇଁ ତାଙ୍କର କେତେ ଇଚ୍ଛା ଥିଲା କିନ୍ତୁ ବଞ୍ଚିପାରିଲେନି। ଜୀବନକୁ ତାଙ୍କର କେତେ ଲୋକ ଥିଲା କିନ୍ତୁ ଜୀବନକୁ ରକ୍ଷା କରିପାରିଲେନି। ଏତେ ଶୀଘ୍ର ମରିବା ପାଇଁ ସେ ଚାହୁଁନଥିଲେ କିନ୍ତୁ ଘର ଲୋକ ତାଙ୍କୁ ମାରିଦେଲେ। ନିଜ ଲୋକ ତାଙ୍କୁ ମାରିଦେବେ ବୋଲି ଆଗରୁ ଜାଣିପାରିଥିଲେ ଏ ଯୁବକ ଜଣକ। ମରଣ ମୁହଁରୁ ବଞ୍ଚିବା ପାଇଁ ଭିଡିଓ କରି ଅନ୍ୟମାନଙ୍କୁ ଜଣାଇଥିଲେ। ମୋ ନାଁ ରଶ୍ମିମୟ ବିଶ୍ୱାସ। ମୋ ଘର ଭାକର ସାହି ବନମାଳିପୁର ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଶତ୍ରୁଘ୍ନ ବିଶ୍ୱାଳ, ସ୍ମୃତି ରଞ୍ଜନ ବିଶ୍ୱାଳ ମୁଖ୍ୟତମ। ଭିଡ଼ିଓ କରିବା ବେଳେ ତାଙ୍କ ମୁହଁରେ ମରଣର ଭୟ ବାରି ହୋଇ ପଡ଼ୁଥିଲା। ଚାରିଆଡ଼କୁ ଚାହିଁ ଚାହିଁ ସେ ଭିଡ଼ିଓ କରୁଥିଲେ, କାଳେ କି ଏବେ ମୋତେ ମାରିବା ପାଇଁ ଆସୁଥିବ। ସେହି ଭୟରେ ସେ ଥିଲେ ଯୁବକ। ସେହି ଭୟରେ ଥିଲେ ଯୁବକ ମରିବା ପୂର୍ବରୁ ଅନ୍ୟମାନଙ୍କୁ ସବୁ ସତ କଥା ଜଣାଇବା ପାଇଁ ଚାହୁଁଥିଲେ। ଭାବିଥିଲେ ଭିଡ଼ିଓ କରିଦେଲେ କେହି ଆସି ତାଙ୍କୁ ବଞ୍ଚାଇଦେବ। କିନ୍ତୁ ନା ଆଜ୍ଞା, ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ଆଗରୁ ତାଙ୍କୁ ମାରି ଦିଆଗଲା। ସେ ଭିଡ଼ିଓରେ କହୁଥିବା କଥା ସବୁ ସତ ହୋଇଗଲା। ସତକୁ ସତ ପରିବାର ଲୋକଙ୍କ ହାତରେ ତାଙ୍କର ଜୀବନ ଚାଲିଗଲା। ହାତ ଗୋଡ଼ ଧରି ନେହୁରା ହେଲେ ବି କେହି ତାଙ୍କ କଥା ଶୁଣିଲେନି। ଆଉ କିଛି ସମୟ ପରେ ମରିବା ପାଇଁ ଯାଉଛି ବୋଲି ଜାଣିବା ପରେ ତାଙ୍କ ଅବସ୍ଥା କ'ଣ ଯେ ହେଉଥିବ ଆପଣମାନେ ଥରେ ଅନୁମାନ କରନ୍ତୁ। ନିଜ ମରଣକୁ ଆଖିରେ ଦେଖିବାର ଅନୁଭବ କ'ଣ ହୋଇଥାଇପାରେ ଥରେ ଚିନ୍ତା କରନ୍ତୁ। ମରଣ ପୂର୍ବରୁ ମୁଁ ମରିବା ପାଇଁ ଯାଉଛୁ ବୋଲି କହିବା ବେଳେ ସେ କେତେ ଦୁଃଖରେ ଥିବେ ଥରେ ଅନୁଭବ କରନ୍ତୁ ଆଜ୍ଞା। ତାଙ୍କର ନିରୀହ ମୁହଁକୁ ଦେଖି ଯେ କେହି ବି ଦୁଃଖ ପାଇଯିବ। କିନ୍ତୁ ଶେଷରେ ସେ ହତ୍ୟାର ଶିକାର ହୋଇଗଲେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଭାକର ସାହି ପଞ୍ଚାୟତର ବିଶ୍ୱାଳ ସାହି ଗ୍ରାମର ରଶ୍ମିରଞ୍ଜନ ବିଶ୍ୱାଳ ଏକ ଜିମ୍ ସେଣ୍ଟର କରିଥିଲେ। କୌଣସି କାରଣରୁ ତାଙ୍କୁ ମାରିଦେବେ ବୋଲି ସେ ଅନୁଭବ ମଧ୍ୟ କରିସାରିଥିଲେ। ଆଉ ସେଥିପାଇଁ ମରିବା ପୂର୍ବରୁ ଲାଇଭ୍ ଭିଡ଼ିଓ କରି ସବୁ କଥାକୁ ସେ ବର୍ଣ୍ଣନା କରିଥିଲେ। ଏହି ଭାଇରାଲ ଭିଡ଼ିଓରେ ରଶ୍ମିରଞ୍ଜନ କିଛି ବ୍ୟକ୍ତି ଏବଂ ଏକ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ନାମ ଉଲ୍ଲେଖ କରିଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ, ସ୍ମୃତି ରଞ୍ଜନ ବିଶ୍ୱାଳ ମୁଖ୍ୟତମ, ସ୍ୱର୍ଣ୍ଣଲତା ସାହୁ ଯାହା ICICI ବ୍ୟାଙ୍କରେ RM ଅଛନ୍ତି ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଚେଷ୍ଟା ଦରକାର। ଏବଂ ସେମାନେ କୁଆଡ଼େ ରଶ୍ମିରଞ୍ଜନକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି। ଆଉ ପରବର୍ତ୍ତୀ ସମୟରେ ରଶ୍ମିରଞ୍ଜନ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ଦୁଇ ଦିନ ହେବ ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟିଥିବା ବେଳେ ପୋଲିସ ତାଙ୍କ ଘରକୁ ଯାଇ ଖାଲି ହାତରେ ଫେରି ଆସିଛି। ଏ ଘଟଣାକୁ ନେଇ ପୋଲିସର ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡ଼ୁ ଅନୁସନ୍ଧାନ ଜାରି ରଖିଛି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ରଶ୍ମିରଞ୍ଜନ ସନ୍ଦେହଜନକ ମୃତ୍ୟୁ ହେବା ଘଟଣା ଏବେ ସନ୍ଦେହ ଗରରେ ରହିଛି। ଏ ସମ୍ପର୍କରେ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ପରିବାର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆଗକୁ ପ୍ରକୃତ ଦୋଷୀ କେବେ ଧରାପଡ଼ୁଛି ତାହା ଦେଖିବା ପାଇଁ ବାକି ରହିଲା। ବାଲିପାଟଣାରୁ କୈଳାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଷ୍ଟାଲାଇ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ।